ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ କରେ ଆଜିର ଏହି ନୂଆ ଭିଡ଼ିଓରେ। ଆଶା କରେ ସମସ୍ତେ ଭଲ ଅଛନ୍ତି ପ୍ରଭୁଙ୍କ ଦୟାରୁ। ଆଉ ମୋର ମଧ୍ୟ ଦେହ ଖରାପ ଥିଲା, ବର୍ତ୍ତମାନ ମୁଁ ଟିକେ ଟିକେ ଆଉ ଭଲ ଅବସ୍ଥାକୁ ଆସିଛି। ସେଥିରେ ମୋତେ ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଉ ପ୍ରଭୁ ଆମମାନଙ୍କର ପ୍ରେମମୟ ପରମେଶ୍ୱର ଅଟନ୍ତି, ଦୟାମୟ ପରମେଶ୍ୱର ଅଟନ୍ତି। ଆଉ ତାଙ୍କର ପ୍ରେମ ଅନୁଗ୍ରହ ହେତୁ ଆଜି ଏମାନେ ଆଉ ଜୀବିତ ମାନଙ୍କ ମଧ୍ୟରେ ରହିଅଛୁ ଏବଂ ପ୍ରଭୁଙ୍କର ଆମେ ଆରାଧନା, ଉପାସନା, ଧନ୍ୟବାଦ କରିବାର ସୁଯୋଗ ପାଉଅଛୁ। ସେଥିରେ ମୋତେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ଗୀତ ସଂହିତା 23 ପର୍ବ 1 ପଦ, ଯେଉଁଥିରେ ଲେଖା ଅଛି, "ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ।" ହଁ ମୋର ପ୍ରିୟମାନେ, ଯେତେବେଳେ ଆମେ ସଦାପ୍ରଭୁଙ୍କ ସାନ୍ନିଧ୍ୟରେ ଆମେ ରହୁଅଛୁ ଆଉ ସଦାପ୍ରଭୁଙ୍କ ଉପସ୍ଥିତିରେ ଆମେ ନିଜର ଜୀବନକୁ ଆମେ ଆଉ ଉତ୍ସର୍ଗ କରୁଅଛୁ, ସେଇ ସମୟରେ ସଦାପ୍ରଭୁ ହିଁ ଆମମାନଙ୍କର ପ୍ରତିପାଳକ। ଯେମିତିକି ଆଉ ଗୋଟେ ପରିବାରରେ ଯଦି ବାପା ଅଛନ୍ତି ଆଉ ପିଲାମାନଙ୍କର କୌଣସି ଅଭାବ ହେବ ନାହିଁ, ଠିକ୍ ସେଇଭଳି ଯେତେବେଳେ ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ ହୁଅନ୍ତି, ସେଇ ସମୟରେ ଆମମାନଙ୍କର କୌଣସି ପ୍ରକାର ଅଭାବ ରହିବ ନାହିଁ, ଦୁଃଖ ରହିବ ନାହିଁ, ଅସୁବିଧା ରହିବ ନାହିଁ। ଆଉ ପୁଣି ତଳକୁ ଲେଖା ହେଇଛି, ମୃତ୍ୟୁର ପଥରେ ଗମନ କଲେ ମଧ୍ୟ ଆମମାନଙ୍କର କୌଣସି ବିପଦ ଘଟିବ ନାହିଁ, କାରଣ ଆଉ ସଦାପ୍ରଭୁ ହେଉଛନ୍ତି ଆଉ ମୃତ୍ୟୁର ବିଜୟଦାତା ପରମେଶ୍ୱର ଅଟନ୍ତି। ସେ ମୃତ୍ୟୁକୁ ଜୟ କରିଅଛନ୍ତି। ସେଥି ନିମନ୍ତେ ଯେତେବେଳେ ପରମେଶ୍ୱରଙ୍କ ସାନ୍ନିଧ୍ୟକୁ ଆମେ ଯାଉଛୁ, ଆମମାନଙ୍କର କୌଣସି ପ୍ରକାର ଅଭାବ ରହିବ ନାହିଁ, ଭୟ ରହିବ ନାହିଁ। ଆଉ ପରମେଶ୍ୱର ଆମମାନଙ୍କର ତତ୍ତ୍ୱ ନିଅନ୍ତି ଏବଂ ପରମେଶ୍ୱର ଆମମାନଙ୍କର ପ୍ରତିପାଳକ ହେଇକି ଆମମାନଙ୍କୁ ସେ ସୁରକ୍ଷା ପ୍ରଦାନ କରନ୍ତି। ଆଜି ଏ ଦୁନିଆରେ ଅନେକ ପରମେଶ୍ୱରଙ୍କର ଇଚ୍ଛାକୁ ସେମାନେ ଜାଣିପାରନ୍ତି ନାହିଁ ଆଉ ପରମେଶ୍ୱରଙ୍କର ପ୍ରେମକୁ ସେମାନେ ବୁଝିପାରନ୍ତି ନାହିଁ। ଅନେକ ଲୋକମାନେ ଆଉ ବିମୁଖ ପଥରେ ସେମାନେ ଗମନ କରନ୍ତି, ଆଉ ଯୋଉଥିରେ କି ଆଉ ପରମେଶ୍ୱରଙ୍କର କୌଣସି ପ୍ରକାରେ ଆଉ ତାଙ୍କର ଆଉ ସହାୟତା ନଥାଏ, ଯଦ୍ୱାରା ମଣିଷ ବାଟବଣା ହେଇକି ଆଉ ସେ ପାପ ପଥରେ ଯାଏ, ନିଜର ଆତ୍ମିକ ଜୀବନକୁ ସେ ନଷ୍ଟ କରେ। ପରମେଶ୍ୱର ସେ ପାଶରେ ଯିବା ହେତୁ ତା ଜୀବନରେ ଅନେକ ବିପଦ ଆସେ, ପରୀକ୍ଷା ଆସେ, ପ୍ରଲୋଭନ ଆସେ, ଏପରି ଅନେକ। କିନ୍ତୁ ପରମେଶ୍ୱର କହନ୍ତି, "ତୁମେମାନେ ହେଉଛ ଈଶ୍ୱରଙ୍କ ମନ୍ଦିର ଆଉ ସେ ମନ୍ଦିରରେ ମୁଁ ବାସ କରେ।" ଯେଉଁମାନେ ଈଶ୍ୱରଙ୍କ ମନ୍ଦିରକୁ ଆଉ ନଷ୍ଟ କରନ୍ତି, ପରମେଶ୍ୱର ମଧ୍ୟ ସେମାନଙ୍କୁ ନଷ୍ଟ କରିବେ। ଏହା ପରମେଶ୍ୱର କୁହନ୍ତି। ଆଉ ହୃଦୟ ହଉଛି ଆମମାନଙ୍କର ମନ୍ଦିର ଈଶ୍ୱରଙ୍କର। ଏହି ହୃଦୟ ରୂପ ମନ୍ଦିରରେ ଆଉ ସେ ବାସ କରନ୍ତି, କାରଣ ସେ ନିଜ ହସ୍ତରେ ଆମମାନଙ୍କୁ ସେ ନିର୍ମାଣ କରିଅଛନ୍ତି ଏବଂ ଆମମାନଙ୍କ ନାସିକାରେ ସେ ନିଜର ଶ୍ୱାସ ବାୟୁ ଫୁଙ୍କି ଆମମାନଙ୍କୁ ସେ ଜୀବନ ପ୍ରଦାନ କରିଅଛନ୍ତି। ସେଥି ନିମନ୍ତେ ସଦା ସର୍ବଦା ଆମମାନଙ୍କର ସବୁ ସମୟରେ ପରମେଶ୍ୱରଙ୍କୁ ଧନ୍ୟବାଦ, ଗୌରବ, ପ୍ରଶଂସା କରିବାର ଆବଶ୍ୟକତା ରହିଅଛି। ସେଥି ନିମନ୍ତେ ଆସୁ ଆମମାନେ ଆଜି ପ୍ରାର୍ଥନା ପୂର୍ବକ ନିଜର ଆତ୍ମାକୁ ଆମେ ସଜାଗ କରୁ, କାରଣ ପରମେଶ୍ୱରଙ୍କ ଦିନ ଅତି ସନ୍ନିକଟ ଅଟେ। ଆଉ ଆଗମନ ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିବା ଆଉ ପରମେଶ୍ୱରଙ୍କୁ ଆମେ ସାକ୍ଷାତ କରିବା ନିମନ୍ତେ ଆମେ ପ୍ରସ୍ତୁତ ରହିବା ଏବଂ ନିଜର ହୃଦୟ ରୂପ ମନ୍ଦିରକୁ ଆମେ ପ୍ରଭୁଙ୍କ ପାଇଁ ସଜାଡ଼ିବା ଆଉ ପ୍ରଭୁଙ୍କ ପାଇଁ ଆମେ ପ୍ରସ୍ତୁତ ରହିବା। ପ୍ରଭୁଙ୍କ ଦିନକୁ ଆମେ ଅପେକ୍ଷା କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ମନେ ମନେ ପ୍ରାର୍ଥନା କରିବେ, ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଯେ ପ୍ରଶଂସା ପାଇପାରିବି ଏବଂ ଏମିତି ପ୍ରଭୁଙ୍କ ସେବାରେ ବଢ଼ିପାରିବି, ସେଥିରେ ମଧ୍ୟ ପ୍ରାର୍ଥନା କରିଦେବେ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।